ଏବେ ଦିଲ୍ଲୀର କୁତବ ମିନାରକୁ ନେଇ ସୃଷ୍ଟି ହୋଇଛି ବିବାଦ। 27 ହିନ୍ଦୁ ଏବଂ ଜୈନ ମନ୍ଦିରକୁ ଭାଙ୍ଗି ନିର୍ମିତ ହୋଇଛି କୁତବ ମିନାର। ଏବେ ବି ସେଠାରେ ରହିଛି ଜୈନ ଏବଂ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିର ଅବଶେଷ। ଏସ୍ଆଇର ଫଳକରେ ବି ଦିଆଯାଇଛି ମନ୍ଦିର ଭାଙ୍ଗି କୁୱତ ଉଲ୍ ଇସ୍ଲାମ ମସଜିଦ ନିର୍ମାଣର ବିବରଣୀ। ହିନ୍ଦୁ ଏବଂ ଜୈନ ମୂର୍ତ୍ତିର ପୁନରୁଦ୍ଧାର ଏବଂ ଉପାସନା ପାଇଁ ଦାବି ଜଣାଇ କୋର୍ଟରେ ହୋଇଛି ମୋକଦ୍ଦମା। 24 December କୋର୍ଟରେ ହେବ ପରବର୍ତ୍ତୀ ଶୁଣାଣି। ପ୍ରାୟ 1000 ବର୍ଷ ଧରି ଦିଲ୍ଲୀର ମେହରୁଲିଠାରେ ଭାରତ ଇସ୍ଲାମୀୟ ସ୍ଥାପତ୍ୟ କଳାର ସ୍ମାରକୀ ଭାବରେ ଠିଆ ହୋଇଛି କୁତବ ମିନାର। ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା କୁତବ ମିନାର କିନ୍ତୁ ତିଆରି ହୋଇଛି 27 ହିନ୍ଦୁ ଏବଂ ଜୈନ ମନ୍ଦିରର ଧ୍ୱଂସାବଶେଷ ଉପରେ। ଏବେ ବି ଏହାର ପ୍ରମାଣ ରହିଥିବାର ଦେଖିବାକୁ ମିଳୁଛି। ହିନ୍ଦୁ ଏବଂ ଜୈନ ମନ୍ଦିର ଭାଙ୍ଗି କୁୱତ ଉଲ୍ ଇସ୍ଲାମ ମସଜିଦ ତିଆରି କରାଯାଇଥିବାରୁ ଇସ୍ଲାମର ନିୟମ ଅନୁସାରେ ସେଠାରେ କୌଣସି ଉପାସନା ମଧ୍ୟ କରାଯାଉନି। ତେଣୁ ସେହି ସ୍ଥାନରେ ହିନ୍ଦୁ ଏବଂ ଜୈନମାନଙ୍କୁ ଉପାସନା ପାଇଁ ଅନୁମତି ଦେବା ସହିତ ମୂର୍ତ୍ତିଗୁଡ଼ିକର ପୁନରୁଦ୍ଧାର ପାଇଁ ପ୍ରାର୍ଥନା କରି କୋର୍ଟରେ କରାଯାଇଛି ମୋକଦ୍ଦମା। ମୋକଦ୍ଦମାର ପ୍ରଥମ ଶୁଣାଣି ଗତ 8 ଦିନ ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ପାଇଁ 24 December ଧାର୍ଯ୍ୟ କରାଯାଇଛି। ଜୈନ ତୀର୍ଥଙ୍କର ଋଷଭ ଦେବଙ୍କ ମାର୍ଫତଦାର ଭାବରେ ଆଇନଜୀବୀ ହରିଶଙ୍କର ଜୈନ ଏବଂ ହିନ୍ଦୁ ଦେବତା ବିଷ୍ଣୁଙ୍କ ମାର୍ଫତଦାର ଭାବରେ ଆଇନଜୀବୀ ରଞ୍ଜନ ଅଗ୍ନିହୋତ୍ରୀ ଦିଲ୍ଲୀ ସିଭିଲ କୋର୍ଟରେ ମୋକଦ୍ଦମା ଦାୟର କରିଛନ୍ତି। ଦାୟର ମୋକଦ୍ଦମାରେ ସେମାନେ ଦର୍ଶାଇଛନ୍ତି କୁତବ ମିନାରଠାରେ ସ୍ଥାପିତ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଫଳକରେ ମଧ୍ୟ ଏକଥା ଲିଖିତ ଅଛି ଯେ 27 ହିନ୍ଦୁ ଏବଂ ଜୈନ ମନ୍ଦିରକୁ ଭାଙ୍ଗି ସେହି ପଥରରେ କୁତବ ମିନାର ପରିସରରେ ଥିବା ମସଜିଦ ନିର୍ମାଣ କରାଯାଇଛି। ଆବେଦନକାରୀମାନଙ୍କ ଦ୍ୱାରା ଏକଥା ମଧ୍ୟ ଦାବି କରାଯାଇଛି, କୁତବ ମିନାର ପରିସରରୁ ଜୈନ ତୀର୍ଥଙ୍କର ଋଷଭନାଥ ଏବଂ ହିନ୍ଦୁ ଦେବତା ବିଷ୍ଣୁ ଗଣେଶ ଶିବ ଗୌରୀ ସୂର୍ଯ୍ୟ ହନୁମାନଙ୍କ ସମେତ 27 ମନ୍ଦିରର ପ୍ରମୁଖ ଦେବାଦେବୀଙ୍କ ମୂର୍ତ୍ତି ଭଙ୍ଗାଯାଇଥିବାର ପ୍ରମାଣ ମିଳୁଥିବାରୁ ସେଠାରେ ସେମାନଙ୍କର ପୁନରୁଦ୍ଧାର ହେବା ସହିତ ବିଧି ମୁତାବକ ପୂଜା ଉପାସନା ପାଇଁ ଅନୁମତି ଦିଆଯାଉ। ଏହା ସହିତ କେନ୍ଦ୍ର ସରକାରଙ୍କୁ ଏକ ଟ୍ରଷ୍ଟ ଗଠନ କରି ସମ୍ପୃକ୍ତ ଉପାସନା ସ୍ଥଳୀର ପରିଚାଳନା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ଇତିହାସ ଅନୁସାରେ ମହମ୍ମଦ ଗୋରୀଙ୍କ ସେନାପତି ତଥା ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବକଙ୍କ ଦ୍ୱାରା 1199 କୁତବ ମିନାରର ନିର୍ମାଣ ଆରମ୍ଭ ହୋଇଥିଲା, ଯାହାକୁ ଶେଷ କରିଥିଲେ ତାଙ୍କର ଜାମାତା ସାମ୍ସ ଉଦ୍ଦିନ ଇଲତୁତମିସ୍। ଏବେ ବି ମିନାର ପରିସରରେ ଅନେକ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତିର ଅବଶେଷ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।